ସେଦିନର କଥା ଭୁଲି ନାହାନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଭରସା ଦେଲେ, ବୁଲି ବୁଲି ହାଲିଆ ହେବା ପରେ ବିଶ୍ୱାସ ଭାଙ୍ଗିଦେଲେ। ସେଦିନରୁ ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଶ୍ରୀମୟୀ। ସମୟ ଆସିଛି, ବିଜେପିରେ ମିଶିବେ, ବିଜେଡିକୁ ଶକ୍ତ ଝଟକା ଦେବେ। ପାଣ୍ଡିଆନଙ୍କ ଶକ୍ତ ଧୋକାରେ ଭାଙ୍ଗି ପଡ଼ିଥିବା ଶ୍ରୀମୟୀଙ୍କୁ ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଆଉ ଗଳାଗଣ୍ଡା କରି ହିସାବ ନେବେ। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ନିର୍ବାଚନ ସମୟରେ ଯାହାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା, ଏମିତିକି ସୋସିଆଲ ମିଡିଆରେ ଶ୍ରୀମୟୀଙ୍କୁ ଟ୍ରୋଲର ଶିକାର ମଧ୍ୟ ହେବାକୁ ପଡ଼ିଲା। ଅଚାନକ ଘୋଷଣା କରିଦେଲେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ଭରା ସଭାରେ କହିଲେ, ଶ୍ରୀମୟୀ ହେଉଛନ୍ତି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥିନୀ। ଶ୍ରୀମୟୀ ମଧ୍ୟ ବେଶ ଖୁସି ଥିଲେ। ଘର ଘର ବୁଲି ପ୍ରଚାର ଆରମ୍ଭ କରିଦେଲେ। ଅଚାନକ ରାତାରାତି ସବୁ ପରିବର୍ତ୍ତନ ହୋଇଗଲା। ଶ୍ରୀମୟୀଙ୍କ ବଦଳରେ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଦେଲା ବିଜେଡି। ସେତେବେଳେ ବିଜେଡି ନେତ୍ରୀଙ୍କ ଶକ୍ତ ଧକ୍କା ଲାଗିବା ସହ ଦଳରେ ତାଙ୍କ ସ୍ଥିତି କ'ଣ ହେବ ବୋଲି ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଇଥିଲେ। ସେହି ଶ୍ରୀମୟୀ ମିଶ୍ରଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ସେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କଠୁ ଧୋକା ଖାଇଥିବା ବିଜେଡି ନେତ୍ରୀ ଜଣକ ଏବେ ବି ସେଦିନର ଅପମାନକୁ ଭୁଲି ନାହାନ୍ତି। ବିଜେଡି ସଭା ସମିତିଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଆଗରେ ରହୁଥିଲେ ଶ୍ରୀମୟୀ। କିନ୍ତୁ ଠିକ୍ ସମୟରେ ତାଙ୍କୁ ଠକେଇ ଦେଲା ଦଳ। ନିର୍ବାଚନ ପରଠୁ ଏପର୍ଯ୍ୟନ୍ତ ବିଜେଡିର କୌଣସି କାର୍ଯ୍ୟକ୍ରମରେ ଶ୍ରୀମୟୀଙ୍କୁ ଦେଖିବାକୁ ମିଳିନାହିଁ। ପ୍ରତି କଥାରେ ବିଜେପିକୁ କାଉଣ୍ଟର କରୁଥିବା ଶ୍ରୀମୟୀ ଦଳର ପରାଜୟ ପରେ ବି ଗଣମାଧ୍ୟମରେ ପଦୁଟିଏ କହିଲେନି, କାରଣ ତାଙ୍କୁ ଦିଆଯାଇଥିବା ଅପମାନକୁ ଏପର୍ଯ୍ୟନ୍ତ ସେ ଭୁଲି ନାହାନ୍ତି। 2024 ନିର୍ବାଚନରେ ଭି କେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଟିକେଟ ବଣ୍ଟା ଯାଉଥିଲା। ତେଣୁ ପାଣ୍ଡିଆନଙ୍କ ଚକ୍ରାନ୍ତର ଶିକାର ହୋଇଥିଲେ ଶ୍ରୀମୟୀ। ସେତେବେଳେ ଏକଥା ବି ଚର୍ଚ୍ଚା ହେଉଥିଲା, ବିଜେଡି ଯଦି ସରକାରକୁ ଆସେ, ତେବେ ତାଙ୍କୁ ରାଜ୍ୟସଭା ପଠାଇବ ଦଳ। କିନ୍ତୁ ସତ୍ତାରୁ ଦଳ ଯିବା ପରେ ଏବେ ଦଳ ପାଇଁ ଶ୍ରୀମୟୀ ଅଲୋଡ଼ା ହୋଇପଡ଼ିଛନ୍ତି ନା ଦୂରେଇ ଯାଇଛନ୍ତି? ଏ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ସେତେବେଳେ ଘଟିବ, ଯେତେବେଳେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେବେ ଶ୍ରୀମୟୀ। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା।